ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଦେଉଳି କାଳୀ ମନ୍ଦିର ନିକଟରେ ଜାତୀୟ ରାଜପଥ ଉପରେ ଅଲଟିଲା କାର୍ ଦୁଇ ଗୁରୁତର ମୟୂରଭଞ୍ଜ ଜିଲ୍ଲା ଅଣଚାଳିଶ ନବେ ଜାତୀୟ ରାଜପଥ ଝାରପୋଖରିଆ ଥାନା ଅନ୍ତର୍ଗତ ଦେଉଳି କାଳୀମନ୍ଦିର ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା କାର୍ ସୂଚନା ମୁତାବକ ଜାମସଳାପାଟୁ ଜେ ଜିରୋ ଫାଇଭ୍ ଏ ୱାନ୍ ଫୋର୍ ୱାନ୍ ଥ୍ରୀ ନମ୍ବର ବିଶିଷ୍ଟ କାର୍ ଜାମସଳାପାଟୁ ଦ୍ରୁତଗତିରେ ଆସୁଥିବା ବେଳେ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ରଡ଼୍ ଡିଭାଡ଼ରକୁ ଧକ୍କା ଦେଇ ଜାତୀୟ ରାଜପଥ ଉପରେ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର୍ ଭିତରେ ଚାରିଜଣଙ୍କ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସ୍ଥାନୀୟ ଲୋକେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଘଟଣାସ୍ଥଳରେ ଝାରପଖିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ନ କରି ଟୋଲ୍ ଆଦାୟକୁ ବିରୋଧ କରି ଝାରପୋଖରିଆ ଟୋଲ୍ ପ୍ଲାଜାଠାରେ ଜେଏମ୍ଏମ୍ର ବିକ୍ଷୋଭ ପ୍ରଦର୍ଶନ ଝାରପୋଖରିଆ ଟୋଲ୍ ପ୍ଲାଜା ପରିସରରେ ଜେଏମ୍ଏମ୍ର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଅଣଚାଳିଶ ନମ୍ବର ଜାତୀୟ ରାଜପଥକୁ କିଛି ସମୟ ଅବରୋଧ କରିବା ସହିତ ଟୋଲ୍ ପ୍ଲାଜା ଆଦାୟକୁ ବିରୋଧ କରିବା ଫଳରେ ମଧ୍ୟାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ବିନା ଟୋଲ୍ରେ ସମସ୍ତ ଯାନବାହାନ ଯିବାଆସିବା କରିଥିବା ଦେଖିବାକୁ ମିଳିଥିଲା ତେବେ ଘଟଣା ମୁତାବକ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନ ସାରି ଟଲ୍ ଆଦାୟକୁ ବିରୋଧ କରି ଜିଏମ୍ଏ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା ଅଣଚାଳିଶ ନମ୍ବର ଜାତୀୟ ରାଜପଥ ଦୁଆ ଶ୍ରେଣୀରେ ସମ୍ପ୍ରସାରଣ କାର୍ଯ୍ୟ ଓ ବମ୍ବେ ଛକ ଓଭରବ୍ରିଜ୍ ଠାରେ ଓଭରବ୍ରିଜ୍ର କାର୍ଯ୍ୟ ଅଧପାନ୍ତରେ ହୋଇ ରହିଥିବା ବେଳେ ଜବରଦସ୍ତ ଟଲ୍ ଆଦାୟ କରାଯାଉଥିବାରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ରାଇରଙ୍ଗପୁର নূগ গাঁও নিকটেৰে বাইক দুৰ্ঘটনা জনে গুৰুতৰ সন্ধিয়া সাতটা সময়তে নোৱগগাঁও নিকটত জে বাইক আৰ ভাৰসাম্য হৰাই দুৰ্ঘটনাগ্ৰস্ত হৈছিল ইক মানে গুৰুতৰ ব্যক্তি ভগৱান মাঘী ৰাইৰংপুৰ ডাক্তৰখান ভৰ্তি কৰিলে উক্ত ব্যক্তি ৰংপুৰ ডাক্তৰখানে চিকিৎসিত হেৰুৱাব জা পাতি পৰৱৰ্তী খবৰ গৰুমৈশাণী চাৰণ্ডা গাঁও নিকটৰে অজনা গাড়ী ধকাৰে মহিলা গুৰুতৰ ৰাতি আঠটা সময়ত চাৰণ্ডা গাঁও নিকটে মই ঘৰ সামনাৰে ঠিয়া হৈ অজনা গাড়ী ধকা খচি পলাইছিল ପରବର୍ତ୍ତୀ ସମୟରେ ପରିବାର ଲୋକେ ଗୁରୁତର ମହିଳା ରୀତା ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି ପରବର୍ତ୍ତୀ ଖବର ବାରିପଦା ସହର ରଘୁନାଥ ମୁର୍ମୁଙ୍କ ସମାଧିପୀଠରେ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପାଲବଣିଠାରେ ବିଜେଡ଼ି ନେତାଙ୍କ ପକ୍ଷରୁ କୃତଜ୍ଞତା ସନ୍ଧ୍ୟାରେ ଏହି ଘୋଷଣା ଶୁଣିବା ପରେ ପାଲବଣୀ ନିକଟରେ ରହିଥିବା ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ବିଜେଡ଼ି ନେତା ସରୋଜିନୀ ହେମରମ୍ କୃଷ୍ଣାନନ୍ଦ ମହାନ୍ତି ଭାରତୀ ହାଂସଦା ଓ ଦେବାଶିଷ ମାରାଣ୍ଡି ପ୍ରମୁଖ ବହୁ ନେତା ଏବଂ କର୍ମୀ ତଥା ଆଦିବାସୀ ସମାଜର ଲୋକମାନେ ଖୁସି ମନାଇବା ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ମୁରୁମ୍ଡିହ ଗାଁ ନିକଟରେ ବାଇକ୍ ଦୁର୍ଘଟଣା ଦୁଇ ଗୁରୁତର ବାରିପଦା ସ୍ଥାନାନ୍ତର ସନ୍ଧ୍ୟା ସମୟରେ ମୁରୁମ୍ଡିହି ଗାଁ ନିକଟରେ ଦୁଇ ଯୁବକ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏହାପରେ ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଦୁଇ ଜଣଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି ଉକ୍ତ ଦୁଇ ଜଣ ହେଉଛନ୍ତି ବସନ୍ତ ହାସଦା ଓ ସୁରାଇ ମୁର୍ମୁ ପରବର୍ତ୍ତୀ ଖବର ବର୍ତ୍ତନ ଗାଁରେ ପୁଅର ଛୁରା ମାଡ଼ରେ ଗୁରୁତର ବାପାଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ମୃତକ ଜଣକ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ ହସ୍ତଗତ ସୂଚନା ମୁତାବକ ମୃତକ ରାମଚନ୍ଦ୍ର ସାହୁଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ କାର୍ତ୍ତିକର ମାନସିକ ସ୍ଥିତି ଠିକ୍ ନଥିଲା କୌଣସି କଥାକୁ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀ ସାହାଯ୍ୟରେ ବୃଦ୍ଧ ବାପାଙ୍କ ପେଟରେ ଭୁସି ଚାଲିଥିଲା ଏହି ଘଟଣାରେ ଆକ୍ରମଣକାରୀ ଉତ୍ତ୍ୟକ୍ତ ପୁଅକୁ ଗିରଫ କରି କର୍ ଚାଳଣ କରିଥିବା ବେଳେ ତଦନ୍ତ ଜାରି ରଖିଛି ବୈସିଙ୍ଗା ପୋଲିସ ତେବେ ହତ୍ୟା ଉଦ୍ୟମ ଘଟଣା ବର୍ତ୍ତମାନ ହତ୍ୟାକାଣ୍ଡ ଘଟଣାରେ ପରିଣତ ହୋଇଥିବା ବରିସିଙ୍ଗା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି ପରବର୍ତ୍ତୀ ଖବର ବେତନଡ଼ି ଥାନା ତଥା ରେଞ୍ଜ ଅଧୀନ ଦୁର୍ଗାପୁର ଭାଲୁକ୍ଚୁଆ ଝାଡ଼କଟା ଇଲାକାରେ ଗୁରୁବାର ପ୍ରବେଶ କଲେ ଛତିଶ ଟିକିଆ ଝାଡ଼ଖଣ୍ଡି ହାତୀପଲ ତେବେ ଝାଡ଼ଖଣ୍ଡି ହାତୀପଲ ପାଚିଲା ଧାନ ଖାଇବାକୁ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ଓଡ଼ିଶାକୁ ପ୍ରବେଶ କରି ବେତନଟି ରେଞ୍ଜ ଇଲାକାରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଚଳିତ ବର୍ଷ ଚାଷ ଆରମ୍ଭ ପୂର୍ବରୁ ଏହି ବଣୁଆ ହାତୀପଲ ହଠାତ୍ ଓଡ଼ିଶା ମୁମୁଖେ ପ୍ରବେଶ କରି ବେତନଟି ରେଞ୍ଜ ଇଲାକାରେ ପ୍ରବେଶ କରିଛନ୍ତି ଖାଦ୍ୟ ଅନୁସରଣରେ ହାତୀପଲ ଜନବସତି ମୁହାଁ ହେଉଥିବା ବେଳେ ବନ ବିଭାଗ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ବନ ବିଭାଗର ଏକାଧିକ ଟିମ୍ ହାତୀପୋଲ ଉପରେ ନଜର ରଖୁଥିବା ନେଇ ରେଞ୍ଜର ଘନଶ୍ୟାମ ସିଂ ସୂଚନା ପ୍ରଦାନ କରିଛନ୍ତି ଜଙ୍ଗଲ ଭିତରକୁ ନ ଯିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଯାଇଛି ପରବର୍ତ୍ତୀ ଖବର ବାରିପଦା ରଘୁନାଥପୁରଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ରଘୁନାଥପୁରଠାରେ ନୂତନ କରି ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ଶିଳାନ୍ୟାସ କରିଛନ୍ତି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଇଞ୍ଜିନିୟର ବିଶେଷର ଟୁ নিজে উপস্থিত ৰহ ভূমি পূজন কৰিবিতাত্ৰ ছাত্ৰী মানস আলোচনা কৰিলে সেই ৰঘুনাথপুৰ গছ অৱসৰৰে যোৱা বেলেগ শিলন্যাস কৰিছেৱৰ্তী খবৰ অজাঢি ছকৰে কাৰ ধকৰে বাইক চালক মৃত্যু ঘটনাৰে কাৰ চালক গিৰফ কৰ্ট চালন মৃতক হ'ব বছিকা থানা অধীন গোবিন্দৰাইপুৰ গ্ৰামৰ শেখ নিজামুদিন হস্তগত সূচনা মুতক শেখ নিজামুদিন নিজ এচেল চুপৰ বাইক যোগে ଆସୁଥିବା ବେଳେ ଓ ଡି ଜିରୋ ୱାନ୍ ଏ ଜି ନାଇନ୍ ଏଇଟ୍ ନାଇନ୍ ଫାଇଭ୍ ନମ୍ବର ବିଶିଷ୍ଟ ଏକ ଦ୍ରୁତଗାମୀ କାର୍ ହଠାତ୍ ତାଙ୍କୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା ସେଖ୍ ନିଜାମୁଦ୍ଦିନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଉଭୟ ଦୁର୍ଘଟଣାଗ୍ରସ୍ତ କାର୍କୁ ଏବଂ ମୋଟରସାଇକେଲ ଜବତ କରି ବୈସିଙ୍ଗା ଥାନାକୁ ଆଣିଛି ପୋଲିସ ଏ ନେଇ ମୃତକ ଶେଖ୍ ନିଜାମୁଦ୍ଦିନଙ୍କ ପତ୍ନୀ ଜାରେମୁନ ବିବିଙ୍କ ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି କାର୍ ଚାଳକ ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନ ଛଣପୁଳ ଉପକଣ୍ଠ ଯୁଗଳ ଲାଲପାଟଣା ଗ୍ରାମର ହରପ୍ରକାଶ ପଟ୍ଟନାୟକଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନ ଜିଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ପରବର୍ତ୍ତୀ ଖବର ସମାଇଡ଼ି ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଘର ନଷ୍ଟ ସୂଚନା ମୁତାବକ ଯେ ରାଜଗୋବିନ୍ଦପୁର ରେଞ୍ଜ ଅଧୀନ ସମାଇଡ଼ି ଗ୍ରାମରେ ଶିମିଳପାଳ ହାତୀପୋଲ ଆକ୍ରମଣରେ ଦୁଇଟି ଘର ଭାଙ୍ଗିଥିବା ଜଣାଯାଇଛି ଅପରପକ୍ଷରେ ସମାଇଡ଼ିର ମୁଖ୍ୟ ରାସ୍ତାକୁ ହାତୀ ପଲା ଆସିଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହେଉଥିବା ସହ କିଛି ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏହି ରାଜ ଅଞ୍ଚଳରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗିଥିବା ବେଳେ ଲୋକେ ହାତୀ ଉପଦ୍ରବ ଏବଂ ଘଟୁଥିବା କ୍ଷୟକ୍ଷତିରେ ଅତିଷ୍ଠ ହେଉଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ରାଇରମ୍ପୁର କୁଆଧରି ଗାଁ ନିକଟରେ ଦୁଇ ବାଇକ୍ ଧକ୍କା ଜଣେ ଗୁରୁତର ଅପରାହ୍ନ ଚାରିଟା ସମୟରେ କୁଆଧରି ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତି ତିଥି ମାରାଣୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି ପରବର୍ତ୍ତୀ ଖବର ବାରିପଦା ଚେକ୍ ବାଉନ୍ସ ମାମଲାରେ ମଧୁବନ ଅଞ୍ଚଳରେ ଅଭିଯୁକ୍ତକୁ ଛଅ ମାସର କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ କୋର୍ଟ ଏକ ଚେକ୍ ବାଉନ୍ସ ମାମଲାରେ ବିଚାର କରି ମାନ୍ୟବର ପ୍ରଥମ ଶ୍ରେଣୀ ବିଚାରକ মাজিষ্ট্রেট মিস মিনবস্তিয় অভিযুক্ত ছাসর কারাদাদণ্ড শুনা করছেন অভিযুক্ত জনক হলে বারিপদার মধুবন সাত নম্বর ওয়ার্ডর মিকু মল্লিক তবে এসে তাঁকু এক লক্ষ টাকার জরিমানা দেওয়া রায় উল্লেখ করা অভিযোগ অনুযায়ী বিশ্বনাথ মল্লিক পুরোন হাট সাই বারিপদাঙ্ক দুইটি চেক পঁচিশ হাজার টাকা ঋণ নিয়ে এই চেকগুড়ি বাউন্স হওয়া পরে সে থানার লিখিত অভিযোগ করে ଏହାକୁ ଅଭିଯୋଗ ମାଧ୍ୟମରେ ଲିଖିତ ମାମଲା ରୁଜୁ କରିବା ସହିତ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲା ଏହାକୁ ବିଚାର କରି ଅଭିଯୁକ୍ତକୁ କାରାଦଣ୍ଡ ଆଦେଶ ଦେଇଛନ୍ତି ମାନ୍ୟବର କୋର୍ଟ ଏହା ଏଥିପାଇଁ ଓକିଲ ବିନୋଦ କୁମାର ମହାରଣା ପରିଚାଳନା କରିଥିଲେ ପରବର୍ତ୍ତୀ ଖବର ଖୁଣ୍ଟା ଥାନା ଅନ୍ତର୍ଗତ ଅଳାବଣି ଗ୍ରାମରେ ପୋଖରୀ ପାଣିଲେ ବୁଡ଼ି ହୋଇ ମହିଳା ମୃତ ମୃତ ମହିଳା ଜଣକ ହେଉଛନ୍ତି ଦାଶରଥୀ ସିଂଙ୍କର ପଚାଶ ବର୍ଷିଆ ସ୍ତ୍ରୀ ସାଇବାଣୀ ସିଂ ପରିବାର ଲୋକଙ୍କ କହିବା ଅନୁଯାୟୀ ବୁଧବାର ଦିନ ସକାଳେ ସାଇବାଣୀ ସ୍ଥାନୀୟ ଜଙ୍ଗଲକୁ ଶାଳ ମଞ୍ଜି ସଂଗ୍ରହ କରିବାକୁ ଯାଇ ମଧ୍ୟାହ୍ନ ସମୟରେ ଫେରିଥିଲେ ଘରେ କିଛି ସମୟ ବିଶ୍ରାମ ନେଇ ସ୍ଥାନୀୟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଦୀର୍ଘ ସମୟ ସେଠାରୁ ନ ଫେରିବାରୁ ଘରଲୋକ ଖୋଜାଖୋଜି କରିଥିଲେ ତଥାପି ତାଙ୍କୁ ପାଇନଥିଲେ ଶେଷରେ ଗୁରୁବାର ସକାଳେ ଗାଁ ଲୋକେ ଭାସିଥିବାର ଦେଖି ତାଙ୍କୁ ଖବର ଦେଇଥିଲେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା ଏନେଇ ଖୁଣ୍ଟା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ପୋଲିସ ପରବର୍ତ୍ତୀ ଖବର ଶିମିଲ୍ପାଳ ଅଭୟାରଣ୍ୟରୁ ଖସି ଆସିଥିବା ହରିଣକୁ ଟଙ୍ଗାବିଲା ସେକ୍ସନରେ ପିଟି ପିଟି ମାରିଦେଲେ ଗ୍ରାମବାସୀ କରଞ୍ଜିଆ ବନ ଖଣ୍ଡ ଅଧୀନ ଦୁଧିଆଣୀ ବନାଞ୍ଚଳ ଟଙ୍ଗାବିଲା ସେକ୍ସନକୁ ହିମିଲପାଳ ଅଭୟାରଣ୍ୟରୁ ଚାଲିଆସିଥିବା ଏକ ହରିଣକୁ ପିଟି ପିଟି ଗ୍ରାମବାସୀ ମାରିଦେଇଥିବା ସୂଚନା ମିଳିଛି ମୃତ ହରିଣକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ଦୁଧିଆଣି ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି ଏହାପରେ ଯାଜପୁର ପଶୁ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯିବ ଓ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି दुधियाणी बनांचल अधिकारी प्रदीप कुमार पृष्टी सूचना प्रदान करिडि शेष पर्यंत धन्यवाद।